ସକାଳ ସକାଳ ପେଟ ପୂଜା କରି ଚାଲୁ ବାହାଘାଟ ଗମନ ବଜାର ଗମ ଗାଡ଼ି ବୁଲିବ ଏତେ ଗୋଟେ ରାସ୍ତାରେ କ'ଣ କରୁ ଦୁଇ ଚକିଆ ବାହାନରେ ପବନ ବେଗ ଚାଲୁ ଗୋଦାମରୁ ଆସିଲା ବେଳକୁ କ୍ୟାମେରା ଅନ୍ କରୁଛି ବାହାଘାଟ କ'ଣ ଲାଜ କରୁଛି କ'ଣ କ୍ୟାମେରା ଆଗରେ ଲାଜ କରୁଛି ଏତେ ଲାଜ ଭଲ ନହେଲେ କ୍ୟାମେରା ଗୋଦାମ ଆସି ଦୋକାନ ପହଞ୍ଚି ଦେଖିଲେ ଆମ ଗାଁ ପିଲା ସବୁ ବସିକି ଯାତ୍ରା ବିଷୟ କଥା ହଉଛନ୍ତି ଯାତ୍ରା ହଉଛି ଚୁଟି କାଟି ସବୁ ପର୍ବ ପାଇବ ନା ଯାତ୍ରା ମାନେ ମଜା ଆଉ ଏମାନେ ତ ଗପୁଛନ୍ତି ଜଷ୍ଟ ଘରକୁ ଆଜି ପେଟ ପୂଜା କରି ଭାତ ଡାଲି ଭଜା ଗୀତା ଖାଇବା ଖାଇକି ଜଷ୍ଟ ଟିକେ ରେଷ୍ଟ ନେବା ରେଷ୍ଟ ବୋଲି ଘଣ୍ଟେ ଶୋଇପଡ଼ିଥିଲି ଆସି ଟାଇମ୍ ଗୋଟେ ଜଷ୍ଟ ନଈକି ଗାଧେଇ ଖରାଦିନ ନଈ ନ ଗାଧେଇ ହେବ ନଈରେ ନା ବୁଡ଼ିବା ମନ ଶାନ୍ତି ହେବ ଗାଧି ଖାଇଥିଲି ଗାଁକୁ କହିଥିଲି ଗାଁ ପିଲା କିଏ ନାହାନ୍ତି କେବଳ ଗାଈ ମିଳୁଛି ମୁଁ ତ କଣ୍ଟାକ୍ଟ ନୁହଁ କାରଣ ତମେ ନୁହଁ ମୁଁ ଆଜି ଗାଁ ପିଲାଙ୍କୁ ଖୋଜୁଛି ଗାଁ ପିଲାଙ୍କୁ ଖୋଜୁଛି ଉପରେ ବାଦଲ ଅଛି ଆଉ କିଏ ନାହାନ୍ତି ଗାଁ ପିଲା ସବୁ ଆସିକି ମନ୍ଦିର ତାସ ତାସ ବଲେ ନା ହିସାବରେ କାହିଁକି ସେମାନେ ତ ଖେଳି କ'ଣ ଏମାନେ ବି ଉପରେ ଖେଳୁଛନ୍ତି ଏବେ ତାସ କଲେ ବାପ କେମିତି କଣ୍ଟେଷ୍ଟ ଲାଗୁଛନ୍ତି ସେମାନେ ତ ଖେଳୁଛନ୍ତି ଜଷ୍ଟ କହିବେ ଘରକୁ ଜଷ୍ଟ ପଦ ଆସି ଏଡ଼ିଟିଂ ଏ ପାଗଟା ଚେଞ୍ଜ ହେଉଛି ସୁଲସୁଲିଆ ପବନ ଦେଉଛି ଏଡ଼ିଟିଂ କରି ପଦା ଅଛି କୁକୁର ମାନେ ଶାନ୍ତ ଶୋଇଥିଲା ଜଗିଛନ୍ତି ସେମାନେ ଜଗିଥାନ୍ତି ଜଷ୍ଟ ଟାଇମ୍ ଲାଇନ୍ 5ଟା ସୁଲସୁଲିଆ ପବନ ଚାଲି ଦୋକାନକୁ ପିଲାକୁ ଲାଇଟ୍ କ୍ୟାମେରାକୁ ସେ ଲାଜ ଦୋକାନ ବାଇ ବାଇ।